ଆପଣ ସବୁବେଳେ ସେ ଗୋଟିଏ ଜାଗାରେ ଭିଡ଼ିଓ ତିଆରି ଦେଖି ଦେଖିକି ବୋରିଂ ହେଇସାରିବେଣି, ସେଥିପାଇଁ ଭାବିଲି ଆଜି ଟିକେ ବୁଲାବୁଲି କରିକି ଭିଡ଼ିଓ ବନାଇଦେବା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ଜଣାଇବାକୁ ଯାଉଛି, ଏ ଟ୍ରିକ୍କୁ ୟୁଜ୍ କରିକି ଆପଣ ଯାହାକୁ ବି କଲ୍ କରିବେ ନା, ଆପଣଙ୍କ ନମ୍ବରରୁ କଲ୍ ଯିବନି, ପୁରା ଗୋଟେ ଅଲଗା ଟାଇପ୍ ନମ୍ବରରୁ କଲ୍ ଯିବ। ଆଉ ଯିଏ ବି ଦେଖିବ ଆପଣ ସରି ଯିଏ ଦେଖିବ କ'ଣ ଯାହା ସହିତ ମଜାକ କରିବା ପାଇଁ ଚାହୁଁଥିବେ, ଆପଣ ଏ ଟାଇପ୍ରେ ତା ସହିତ ଆରାମସେ ମଜାକ କରି ନେଇପାରିବେ, କିନ୍ତୁ କାହାକୁ ୟୁଜ୍ କରିକି ହଇରାଣ କରନ୍ତୁନି, ବୁଝିଲେ। ମୁଁ ଜାଣିଛି ତମେ ପୁରା କ'ଣ ନାଇଁ କ'ଣ କରିଦେବ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲ୍କୁ ନୂଆ ଆସିଥିଲେ ଏବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିଭି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେତେ ପାରିବେ ସେତେ ଲାଇକ୍ କରିନେବେ ଆଜିର ଭିଡ଼ିଓରେ। ହଉ ଷ୍ଟାର୍ଟ କରିବା। ଏଥିପାଇଁ ତ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନ୍ର ଆବଶ୍ୟକ ରହିଛି, କିନ୍ତୁ ଆପ୍ଲିକେସନ୍ ନାଁଟି କ'ଣ ଆଉ ଆପଣ କିଭଳି ଡାଉନଲୋଡ଼୍ କରିବେ ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ଓପନ୍ କଲା ପରେ ନେକ୍ସଟ ଅପ୍ସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିବ। ଭଲସେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ତାପରେ ଦେଖନ୍ତୁ ଆପଣ ଏଥିରେ ଯାହାକୁ ଚାହିଁବେ ଯେତେ ସମୟ ଚାହିଁବେ ସେତେ ସମୟ କଥା ହେଇପାରିବେ। ଆପଣଙ୍କ ନମ୍ବରରୁ କଲ୍ ନଯାଇ ଅଲଗା ନମ୍ବରରୁ କଲ୍ ଯିବ। କ'ଣ କରିବାକୁ ପଡ଼ିବ, ତଳେ ଦେଖନ୍ତୁ ଆପଣ ଗୋଟେ କ୍ରେଡ଼ିଟ୍ର ଅପ୍ସନ୍ ଆସିଛି, ସିମ୍ପଲି ଆପଣ କ୍ରେଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଜାଗାରେ ଆଗରୁ 100 ନହେଲେ 1000 ଏମିତିଆ କ୍ରେଡ଼ିଟ୍ ଥିବ, କିନ୍ତୁ ମୋ କ୍ରେଡ଼ିଟ୍ ଆପଣ ଦେଖନ୍ତୁ ଆପଣଙ୍କ ଏ କ୍ରେଡ଼ିଟ୍ ଯେତେ ଅଧିକ ରହିବ ଆପଣ କାହାକୁ ବି କଲ୍ କରି ତା ସହିତ ସେତେ ଅଧିକ ସମୟ ପର୍ଯ୍ୟନ୍ତ କଥା ହେଇପାରିବେ। ଆପଣ ଚାହିଁଲେ ଏଠି ଡେଲ୍ ଟ୍ୟାପ୍ କରିକି ପ୍ରତିଦିନ 150 ଟାଇମ୍ ସ୍ପିନ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ କ୍ରେଡ଼ିଟ୍ ବଢ଼ିପାରିବ। ତାପରେ ଆପଣ ଚାହିଁଲେ ଏଠି ଭିଡ଼ିଓ ଆଡ଼ଭର୍ଟାଇଜ୍ ଦେଖିକି ମଧ୍ୟ ଆପଣ କ୍ରେଡ଼ିଟ୍କୁ ବଢ଼େଇ ପାରିବେ। ତା ସହିତ ଆପଣ ଡେଲି ଚେକ୍ ଇନ୍ର ବି ଅପ୍ସନ୍ ଅଛି, ଚେକ୍ ଇନ୍ ଉପରେ କ୍ଲିକ୍ କରି ଡେଲି ମଧ୍ୟ ଆପଣ ଚେକ୍ ଇନ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ କ୍ରେଡ଼ିଟ୍ ମଧ୍ୟ ଆହୁରି ଅଧିକ ବଢ଼ିଯାଇପାରିବ। ତା ସହିତ ଏଥିରେ ମଧ୍ୟ ରେଫରେଣ୍ଡ ଅର୍ନିଂ ଥାଏ, କିନ୍ତୁ ବର୍ତ୍ତମାନ ଏଇଟା ଶୋ କରୁନି, କିଛି ଦିନ ପରେ ପୁଣି ଆଉ ଥରେ ରେଫରେଣ୍ଡ ଅର୍ନିଂ ମଧ୍ୟ ଆସିବ। ଆପଣ ଏଇଟାକୁ ଆପ୍ଲିକେସନ୍ ରେଫରେଣ୍ଡ ଅର୍ନିଂ କରିକି ବି ଆପଣ ମୁଁ ଯେମିତି ରେଫରେଣ୍ଡ ଅର୍ନିଂରେ ଏ କ୍ରେଡ଼ିଟ୍ ଗେନ୍ କରିଥିଲି ମୋତେ ରେଫରେଣ୍ଡ ଅର୍ନିଂ କରିକି ଆପଣ କ୍ରେଡ଼ିଟ୍କୁ ବି ବଢ଼େଇ ପାରିବେ। ମୁଁ ଏଠି ଗୋଟେ ନମ୍ବରକୁ କଲ୍ କରିକି ଆପଣ ଦେଖାଇ ଦେଉଛି, ମୁଁ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆଗ ଏଠି ଇଣ୍ଡିଆ ନଥିବ, କ୍ଲିକ୍ କରିକି ଆଗ ଏଠି ଇଣ୍ଡିଆରେ ସିଲେକ୍ଟ କରିନେବେ। ତାପରେ ଆପଣ ଏଠି କାହାର ବି ନମ୍ବରଟି ଏଣ୍ଟର କରିବେ। ମୁଁ ଏବେ କ'ଣ କହୁଛି ନା, ଏଥିରେ ଏଇ ଫୋନ୍ ନମ୍ବରଟି ଏଣ୍ଟର କରିଦେଉଛି, ଯାହାଦ୍ୱାରା କି ଏଠି କଲ୍ ଆସିବ, ତାପରେ ଦେଖିବେ ଆପଣ କେମିତିଆ ନମ୍ବରରୁ କଲ୍ ଯିବ। ମୁଁ ଏଠି ନମ୍ବରଟି ଏଣ୍ଟର କରିନେଲି, ଏବେ କଲ୍ ଅପ୍ସନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ ଯେମିତିକି କଲ୍ ଗଲା ଏ ନମ୍ବରକୁ, କିନ୍ତୁ କେମିତିଆ ନମ୍ବରରୁ କଲ୍ ଆସୁଛି ସେଇଟା ଦେଖନ୍ତୁ, +97 ନମ୍ବର ଦେଖିପାରୁଛନ୍ତି ନା, ପୁରା ଅଲଗା ଟାଇପ୍ ନମ୍ବର, ମାନେ ଆମ ଇଣ୍ଡିଆ ନମ୍ବର ନୁହଁ, ପୁରା ବାହାର ନମ୍ବର। ଫ୍ରି କଲ୍ ଲେଖିକି ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କଲେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ, ଆପଣ ଏଠୁ କ୍ଲିକ୍ କରିକି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ନେଇପାରିବେ।